ସମ୍ବଲପୁର ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲି ନେଇ ଜଣେ କଳାକାରଙ୍କର ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ଗଲା ବୁଧବାର ଦିନ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନ ଲାଗି ନାମାଙ୍କନ ଭରବାରକେ ଗଲା ବେଲକେ ରାଲି ନ ଭିଡ଼ କରାବାର ଲାଗି ଦୂର ଦୂରନୁ ଲୋକଙ୍କୁ ଡକେଇଥିଲେ। ସେ ରାଲି ନ ସାମିଲ ହୋଇଥିଲେ ବାମରା ବ୍ଲକର ଜଣେ କଳାକାର। ଝାଉଁ ମାରବାର ଲାଗି କଳାକାରଙ୍କ ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ହେଲେ ତାଙ୍କ ଜୀବନ ଯିବାର ବାସ୍ତୁନୁ ଅୟତ୍କା ଘଣ୍ଟା ହୋଇଯାଇଥିଲେ ବି ନା ଧର୍ମେନ୍ଦ୍ର ପ୍ରଧାନ ଟିକେ ଆଶ୍ୱାସନା ଦେଲେ, ନା ଦଳର କେହି ନେତା କଳାକାରଙ୍କ ପରିବାର ଲୋକଙ୍କୁ ଭେଟିଲେ, ଯାହାକି ସମାଲୋଚନା କରିଛନ୍ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗଲେ ତାଙ୍କର ନୋମିନେସନ ପେପର ଫାଇଲ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ଆପଣ ଜାଣିଛନ୍ତି କେବଳ ସଂଖ୍ୟା ଦେଖେଇବା ପାଇଁ, ଲୋକଙ୍କ ପାଖରେ ଗୋଟେ ମିଛ ଭ୍ରମ ସୃଷ୍ଟି କରିବା ପାଇଁ ସିଏ 40 ଟ୍ରୁପ୍କୁ ବ୍ୟବସ୍ଥା କରିଥିଲେ ଯେ ଆସିବେ ଘୋ କରିବେ, ଯେମିତି ସାଧାରଣ ଲୋକଙ୍କ ମନରେ ରହିବ ଯେ ବହୁତ ଗୁଡ଼େ ଲୋକ ଅଛନ୍ତି। ଠିକ୍ ଅଛି, ଆମର କିଛି ଦୁଃଖ ନାହିଁ, ଆପଣ ସବୁ ଟ୍ରୁପ୍କୁ ଆଣିଲେ, କିନ୍ତୁ ଆପଣ ଭାବନ୍ତୁ ଯେଉଁ ଟ୍ରୁପ୍କୁ ଆଣିଲେ କୁଚିଣ୍ଡାର ବାମରା ବ୍ଲକର ପିଣ୍ଡାପଥର ଗ୍ରାମର କୁମାର ମାଝି ବୋଲି ଜଣେ ଆର୍ଟିଷ୍ଟ ଯିଏ ଗୋଟେ ଟ୍ରୁପ୍ରେ ଆସିଥିଲେ, ସିଏ ଦହଳ ବିକଳରେ ହେଇ ପାଣି ଟିକେ ନପାଇ ସିଏ ହଠାତ୍ କିନି ମୃତ୍ୟୁବରଣ କଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଧର୍ମେନ୍ଦ୍ର ପ୍ରଧାନ ଆଣିଥିଲେ ଟ୍ରୁପ୍କୁ ତାଙ୍କର ସଂଖ୍ୟା ବଢ଼େଇକିରି ସଂଖ୍ୟା ଦେଖେଇବେ ବୋଲି। ଗୋଟେ ଥର ତାଙ୍କ ପାଖକୁ ଯାଇକିରି ଗୋଟେ ଲୋକଙ୍କର ମୃତ୍ୟୁବରଣ ହେଲା ପରେ ଗୋଟେ ସେ ସମ୍ମାନ ଦେବା ପାଇଁ ଭାରି ବ୍ୟସ୍ତ, ତ ସିଏ ତାଙ୍କର ସମୟ ହେଲା ନାହିଁ ଯାଇକିରି ଟିକେ ସେଠି ପହଞ୍ଚିବେ ଏବଂ ତାଙ୍କୁ ଗୋଟେ ଆଶ୍ୱାସନା ତାଙ୍କର ପରିବାରକୁ ଦେବେ। ଆମେ ଏତିକି ବୁଝିଲୁ ଯେ ବୋଧ ହୁଏ ଧର୍ମେନ୍ଦ୍ର ପ୍ରଧାନ ଖାଲି ଯେ ସୁପର ମିଛୁଆ ସେ ଜିନିଷ ନୁହେଁ, ସେ ଜଣେ ଭୀରୁ, ହୁଏତ ସେ ଡରିଥିବେ ଯେ ଯଦି ଯାଉଛନ୍ତି ତାହେଲେ କ'ଣ ହବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଧନ୍ୟବାଦ ଦେବୁ ଆମର ସାଂଗଠନିକ ସମ୍ପାଦକ ଏବଂ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଯିଏ ସମ୍ବଲପୁର ପାର୍ଲାମେଣ୍ଟାରୀ କନ୍ଷ୍ଟିଚୁଏନ୍ସିରୁ। ଆଜି ଏଣ୍ଟାୟାର ଟିମ୍ ଯାଇକରି ପହଞ୍ଚିଲେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରଙ୍କ ପାଖରେ, ଲୋକାଲ ଏମ୍ଏଲ୍ଏର ପ୍ରାର୍ଥୀ ଯିଏ ସିଏ ମଧ୍ୟ ଥିଲେ, ବରିଷ୍ଠ ଯେଉଁମାନେ ନେତୃତ୍ୱ ସେଠି ଥିଲେ। ମୋତେ ଯେଉଁଟା ଗର୍ବିତ କରୁଛି, ଆମ ସମସ୍ତଙ୍କୁ ଯେଉଁଟା ଆଶା ଓ ଭରସା ନେଇକରି ପୁରେଇ ଦେଉଛି ଆମ ଭିତରେ, ପ୍ରଣବ ପ୍ରକାଶ ଦାସ ଯାହାଙ୍କୁ ଆମେ ଅତି ଶ୍ରଦ୍ଧାର ସହ କହୁ ବବି ଭାଇ ବୋଲି, ସିଏ ସେ ପରିବାରକୁ ଆଡପ୍ଟ କଲେ, ସେ ପରିବାରକୁ ଗ୍ରହଣ କଲେ ବିଜୁ ଜନତା ଦଳ ଦ୍ୱାରା। ସେ ପରିବାର ବର୍ତ୍ତମାନ ପୋଷ୍ୟ ହିସାବରେ ବିଜୁ ଜନତା ଦଳରେ ଆମର ପରିବାରର ସଦସ୍ୟ ସେ ହେଇକରି ଅଛନ୍ତି। ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଚେଷ୍ଟା ଲାଗି ପରିବାରର ସବୁ ଦାୟିତ୍ୱ ନେଇଛି ବିଜେଡି। କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ କଳାକାରଙ୍କ ଘରେ ପହଞ୍ଚିକିନା ସବୁ ଅସୁବିଧା ସୁବିଧା ପଚାରି ବୁଝିଥିଲେ। ଏନ୍ତାକି ପରିବାରକେ ସବୁ ପ୍ରକାରର ସୁବିଧା ଦିଆଯିବା ବୋଲି ବିଜେଡି ପ୍ରତିଶ୍ରୁତି ଦେଇଛି।